ନମସ୍କାର, ଲୁଟନ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଦେଖିବା କିପରି ପୋଟଳ ଚାଷ ହେଉଛି। ଦେଶୀ ଯୁଗାଡ଼। ଆମର ପୋଟଳ ସହିତ ନାଉ ବି ଲାଗିଛି, ଦେଖିପାରୁଥିବେ। ଇଏ ଦେଶୀ ନାଉ ନୁହଁ, ହାଇବ୍ରିଡ଼ ନାଉ। ଗୋଟିଏ ଡାଳରେ ତିନିଟା ଚାରିଟା ଏମିତି ଫଳ ହେଉଛି। ଆମର ଛୋଟ ମୋଟ ଚାଷୀମାନଙ୍କୁ ଟ୍ରେନିଂ ଦିଅନ୍ତି, ଆପଣମାନେ ବର୍ଷା ଦିନେ କେମିତି ଚାଷ କରିପାରିବେ ଏବଂ ସମସ୍ତଙ୍କୁ ଆପଣଙ୍କ ପରିଶ୍ରମ ଦ୍ୱାରା କେମିତି ଖାଦ୍ୟ ମିଳିବ। ସିଏ ତ ଭାଇ ଆମକୁ ଠିକ୍ ଆଇଡ଼ିଆ ଦେଉଛନ୍ତି ଆମେ ଏବଂ ଆମେ ଭଲ ସକ୍ସେସ୍ ହେଇପାରୁଛେ। ଏମିତି ଚାଷ ଆଗ ବର୍ଷ ବି ହେଇଥିଲା। ଭାଇ ଗରିବ ଭାଇମାନଙ୍କୁ ଆସି ପ୍ରାୟ ସବୁ ବର୍ଷ ଏମିତି ଆଇଡ଼ିଆ ଦିଅନ୍ତି, ବହୁତ ହେଲ୍ପ କରନ୍ତି। ସେପଟେ ଆପଣ ଦେଖିପାରୁଥିବେ, ତା ମଝିରେ ଯେଉଁ ଫାଙ୍କା ରହିଛି, ପୋଟଳ ମଝିରେ। ଏବଂ ପୋଟଳ ଚାଷ ନୂଆ ପଦ୍ଧତିରେ ସିଏ ଚାଷ କରି ନିଜେ ଖାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଖୁଆଉଛି। ଏମିତି ଆହୁରି ଏପଟେ ବି ଅଛି। ଏ ଜଳା କେମିତି ହେଇଛି ଦେଖିପାରୁଛନ୍ତି ଆପଣ। ଏମିତିକା କମ୍ ପ୍ରକାର ପୋଟଳ ଲଗାଇଲେ ବର୍ଷା ଦିନ ଚାଷ ନଷ୍ଟ ହେବନି ଏବଂ ଚାଷୀ ଭାଇମାନେ ହତାଶ ହେବେନି। ପୋଟଳ ଚାରାଠୁ ଆରମ୍ଭ କରି କେମିତି ସାର ଖତ ଅଳ୍ପ ଖର୍ଚ୍ଚରେ ଚାଷୀ ଭାଇ ତା ଚାଷ ସିଏ କରିପାରିବ। ଆସନ୍ତି, ଏମିତି ଆସନ୍ତି, 10 ଦିନ 15 ଦିନ ଆସନ୍ତି। କ'ଣ କେମିତି ଗଛ ଦେହରେ ରୋଗ ପତ୍ର ସବୁ ଲାଗି ନଷ୍ଟ ହେଲାନି କି ଦେଖିବା ପାଇଁ ଆସ। ସେ ସମସ୍ତଙ୍କୁ ଭଲ ସଜେସନ୍ ଦିଅନ୍ତି। ବର୍ଷା ଦିନେ ଯେହେତୁ ପୋଟଳ ଚାଷରେ ଟିକେ ଫଳର ପରିମାଣ କମିଯାଏ, ଯେହେତୁ ବର୍ଷା ହେଉଛି, ଫୁଲ କଷି ଝଡ଼ିବାର ସମ୍ଭାବନା ଥାଏ। ତଥାପି ଚାଷୀ ଭାଇର ପରିଶ୍ରମ ଯୋଗୁଁ ଚାଷ ମଧ୍ୟ ଭଲ ହୋଇଛି। ଜୟ ଜଗନ୍ନାଥ।